ଏଠି ଲୁଚିଲେ ସେ ପାଇଯିବ ବାଥରୁମ ଭିତରେ। ମୁଁ ଯାଉଛି ଲାଟ୍ରିନ୍ ଭିତରେ ଲୁଚି ଯାଇକି ଟିକେ ପାଦି ଦେବି। ପାଦି ଦେଲେ ତ ଠିକ ହବ। ତମେ ତ ଜାଣି ତ ରାମୁଲମି ଗୋଟେ ନୂଆ ଦିଏ ପତି ଯାଇଛି ମ। କାଇଁ ମୁଁ କୋଉ ଗାଣିନି ସତରେ କି ମିଠା ମୁଁ କରିନାହାନ୍ତି। ମୁଁ ମୋ ସ୍ୱପ୍ନରେ ଦେଖିକି ଆସି ସେଇ କଥା ତମକୁ କହୁଛି ମ। ମାଲୋ ମୁଁ ପୁରା ଗଲି କାନିଆ ହେଇଗଲି। ମୁଁ କହିଲି ମୋ ତ କେହି ଦିଅ ପାଇନି ଇଏ ପୁଣି କେମିତି ମୁଁ କିଏ ଦିଅ ପାଇ ଯାଇଛି ବୋଲି। ମୋର ଭାରି ବିରିୟାନୀ ଖାଇବାକୁ ଇଚ୍ଛା ହଉଛି। ଚାଲ ଯିବା ସନା ଦୋକାନରୁ ବିରିୟାନୀ ଆଣିବା। ତମ ଘରେ ସବୁ ଆଇଁଷ କଣ ହେଇଥିବେ? ଅମୁଲ ଚିକେନ ଟୁଟୁଲେ ହେଇଛି। ଆଜ୍ଞା ସେଗୁଡା ଖାଇ ନେବେ ବାଦ କଣ କହିଲେନି ମୁଁ ଖାଇବି ଚିକେନ ଟୁଟୁଲେ ନାମେ আমাকে বয়লো কুকুরা আগিয়েনি আমার পুরা দেখি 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 কুকুরা হইছি আগে ভাই ঠকে ঠকে দেখি কুকুরা হয়ে ମୋ ପାଇଁ ଗିନାଇ ଗଲେ ପକେଇବ ଗିନାଇ ଦେଖିନେ କଠାଇ ଗୁଣ୍ଡେ ପକେଇଲେ ମୋର ହେଇଯିବ। ଟିକେ କଣ ପକେଇବ ମୁଁ ଟିକେ ପାଟି ଟିକେ ଆଞ୍ଚା କରିଦବା ଆଉ। ହଁ ଚାଲୁନା ଚାଲୁନା ଆମ ବାଲିବା ତୁମ ପାଦକୁ ତାପରେ ରଖିବାକୁ ଖାସ ସବୁ ଗୋଲେ ହେଇକି ସିଧା ହେଇଥାଉ। ମୁଁ ବନୁଛି ଏ ପିଲେ ଦଶ ଦାୟ କରିନିବି ଯାହା ପିଲେ ଦଶ ବାହାରିବ ସିଏ ବାହାରିବ। ମହାଭାରତରୁ ରାମାୟଣ ଯାଏ ଯେତିକି ଘଟଣା ସବୁ ଜାଣି ଶୁଣିବା ମନ ହଉ ବାଟ ତୁ ତଲ ହେଇଗଲୁ ଦା ତୁ ଏଥରକ ବାହାରିଲେ ଆମେ ସବୁ ଯାଉଛୁ ନୁଚିବୁ। ଆମକୁ ତୁ ଖୋଜ ଥଲ ତୁ ଆଇଲାନି ମୁଁ ଯାଉଛି ଆମ ବାଥରୁମ ଭିତରେ ନୁଚିଯିବି କିଏ ପାଇବନି। ଏଠି ଲୁଚିଲେ ସେ ପାଇଯିବ ବାଥରୁମ ଭିତରେ। ମୁଁ ଯାଉଛି ଲାଟ୍ରିନ୍ ଭିତରେ ଲୁଚି ଯାଇକି ଟିକେ ପାଦି ଦେବି। ପାଦି ଦେଲେ ତ ଠିକ ହବ। ସେ ଗୋଟେ ଲାଟ୍ରିନ୍ ବସି ଆମ ଲାଟ୍ରିନ୍ ଭିତରୁ ତ ଆସିବନି ମତେ ଖୋଜିବାକୁ ଆଉ କଣ। ଆଗରୁ ଯୋଉ ଗୋଟେ ଦୁଆର ଥିଲା ସେଠୁ ଏଠିକି ଆସିବାକୁ ବହୁତ ଟାଇମ ଲାଗୁଥିଲା। ହେଲେ ଏଇ ଯୋଉ ଗୋଟେ ବାଟ ହେଇଯାଏ ସେ ବାଟ ବନ୍ଦ କଲା ହେଇଛି। ଏଠି ଯିବା ଆସିବା କରିବାକୁ ବହୁତ ଜଲ୍ଦି ହେଇଯାଉଛି। ତା ମାନେ କଣ ହେଲା? ସବୁ ବାହାରିବା ତମ ମୁଣ୍ଡ ଗୋଟେ ଟେନସନ ଦୁଃଖ ତାରି ଭିତରେ କଥା ହେବା। ନାଇଁ ନାଇଁ ସବୁ ଝଦା ପାଖକୁ ଚାଲ। ମୁଁ ସେ ଝଦା ପାଖରେ ଯାଇଥିଲି କଥାଟା କହିବି କଣ ମନକୁ ଆଇଲା। କୋଉ ସୁନ୍ଦରୀକୁ ଦେଖିଥିବ ତା ବିଷୟରେ ବୁଝିବ ଆଉ। ଆଉ ଆମେ କୋଉ ଝଦା ଉପରେ କିଛି ବସିଲୁ କଣ ଭାବୁଛୁ ଥିଲେ କଥା କହ। ଆମ ଲାଟିନରେ ଲୁଟିଥିଲି ବିଛା କାମୁଡି ଦେଲା କି? ଆମ ବାଥରୁମ ରୁ ଆମ ଲାଟ୍ରିନ୍ କୁ ଗୋଟେ ସେକେଣ୍ଡରେ ଚାଲିକି ପଳେଇଲି। ହେଲେ ଆଗରୁ ଏପଟରେ ବୁଲିକି ଯିବାକୁ ପଡୁଥିଲା। ସେଟାକୁ କଣ କୁହନ୍ତି ୟୁଟ୍ୟୁବ ରେ ମାରିକି ଦେଖିବା। ତାହେଲେ ତାକୁ ଟେଲିପୋର୍ଟେସନ କୁହନ୍ତି। ଚାଲ ଲୋକ ଘରକୁ ଯିବା ଆଉ ଘରେ ଯାଇକି ସବୁ ଏ ରୁମରୁ ସେ ରୁମକୁ ଗାକ କରିଦବା। ଗୌଖେଇ ଏଇ ରୁମରୁ ସେ ରୁମକୁ ଦଳି ଯାଇକି ବନ୍ଧ ବୁଲିକି ଯିବାକୁ ପଡିବନି ଦୁଆର ମୁହଁ ଦେଇକି। ଚାଲ ଯିବା ଶୁଭ କାମ ସେ ଡେରି କାହିଁକି? ସୁପ୍ରଭା ଦେଖନି କାଠରେ କହନ୍ତି ଏଡେ ଏଡେ ଗାତ ବଡ ବଡ ହେଇଛି। ଆମେ ଯାଇଥିଲୁ ଯୋଉ ବାହାରକୁ ଚୋର ବୋଧେ ଆସିକି ଗାତ କରି ଆମ ସବୁ ସୁନା ଗହଣା ନେଇଯାଇଛି। ଆଉ କିଛି ନଥିବ। କିଛି ହେଇନି ତ ଭାନୁ କୁଆଡେ ଗଲୁ ଲୋ? କିଛି ହେଇନି ତ? ଆକୁ କେହି ପୋଲିଓ ଆସିଲେ ଆକୁ ସବୁ ଗାତ ମୁଁ କହିଲି କିବା କଣ କହିଲୁ ତୁ କରୁଛୁ। ହେଲେ କାହିଁକି କରୁଛୁ ଏମିତି ସବୁ ଗାତ? ଏଥିପାଇଁ କହିଲି ଯେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଜଲ୍ଦି ଯାଇପାରିବା ତାକୁ ଟେଲିପୋର୍ଟେସନ କହନ୍ତି। ସେଥିପାଇଁ ମୁଁ ଏକା କହିଲି। ମୂର୍ଖ ଟେଲିପୋର୍ଟେସନ ମାନେ ଏଇଆ। ଟେଲିପୋର୍ଟେସନ ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବା। ତା ମାନେ ଆମ ଘରେ ଛିଡା ହେଲେ ତୁ ଯାଇକି ରାମ ଘର ଭିତରେ ବାହାରିବୁ। ସେଟାକୁ ଟେଲିପୋର୍ଟେସନ କହନ୍ତି। ଆଉ ଆଜି ଯାଏ ଟେଲିପୋର୍ଟେସନ କେବେ ବି ସମ୍ଭବ ହେଇପାରି ନାହିଁ। ଆଉ ତୁ କୋଉ ହିସାବରେ ଟେଲିପୋର୍ଟେସନ କରିବୁ? ମୋ ଘରଟା ପୁରା ନଷ୍ଟ କରିଦେଲା ରେ। ସାଙ୍ଗ ମାନେ ଯଦି ଆପଣ ମାନଙ୍କ ହୃଦୟକୁ ଆମର ଆଜିର ଏଇ ଭିଡିଓଟି
ଖେଞ୍ଚି ଯଦି ଗାତ କରିଦେଇଥାଏ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଭିଡିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ହେଲେ ଆମେ ରହିଲୁ ଦେ, ପୁଣି ଆଗାମୀ ଭିଡିଓରେ ଭେଟ ହେବା ଦେ।